ମା ଯେ ସକାଳୁ ଯାଇକି ଏବେ 11ଟାରେ ଆଉଛନ୍ତି ଖରାରେ। ତ ଦେଖିପାରୁଥିବେ ଆପଣ କ'ଣ ଆଣୁଛନ୍ତି ଏଠି। ତ ପତ୍ର ଧରିକି ଧରିକି ଆଇଛନ୍ତି, ଯାହାକି ଖଲି ଦନା ପ୍ରସ୍ତୁତ ହେଉଛି, ଯାହାକି ଆମେ ସେ ଖଲି ଦନାରେ ଖାଉଛେ। ଓକେ, ତ ଦେଖିପାରୁଥିବେ ଆପଣ। ତ ଏଇଟା ଆମ ଶାଳ ପତ୍ର ଆସିଛି ଆଉ ଶିଆଳି ପତ୍ର। ତ ଏଠାରେ ଆମର ଖଲି ଦନା ପ୍ରସ୍ତୁତ ହେଉଛି। ଆପଣ ଯଦି କେବେ ଓଡ଼ିଶାର କନ୍ଧମାଳ ଜିଲ୍ଲା ଆଉଛନ୍ତି, ତ ଆପଣ ଦେଖିବେ ପ୍ରତ୍ୟେକ ହୋଟେଲରେ ଆପଣ ଏଇ ପତ୍ରରେ ଏମିତି ଖାଇବେ, ଖାଇବାକୁ ମିଳିବ ବା ଦେଖିପାରିବେ ପ୍ରତ୍ୟେକ ହୋଟେଲରେ। ତ ଦେଖନ୍ତୁ, ଏଇଟା ଶିଆଳି ପତ୍ର ଆମର କେମିତି କରାହେଉଛି। ଶିଆଳି ପତ୍ର ଆଣିକି ଏଇଟା ପୁରା ଓଲଟେଇ ଦିଆହେଉଛି। ଓକେ, ଓଲଟେଇ ଦେଇକି ୟାକୁ ସିଲା ହେବ। ତ ଦେଖିପାରିବେ ଆପଣ କେମିତି ଏହାକୁ ଓଲଟେଇ ଦିଆହେଉଛି। ଭଲ ଭାବରେ ଜୁମ୍ କରିକି ଦେଖେଇଛି। ତ ବର୍ତ୍ତମାନ ଆମର ସେଇଟା ସିଲା ହେଇଯିବ। ଓକେ, ତ ସିଲା ହେଇଗଲା ଓଲଟେଇକି। ଆମ ଶିକରେ ସିଲଉଛୁ, ସେଇଟା ବାଉଁଶରେ ପ୍ରସ୍ତୁତ। ସେ ଯେଉଁ କାଠି ଟାଇପର ସାନ ସାନ, ସେଇଟା ଚିରା ହେଇକି କରାହେଉଛି। ତ ସେଇଟା ଆମର ଏଠି ସିଲା ହେଉଛି। ଦେଖନ୍ତୁ ଆପଣ କେମିତି। ଓକେ, ସିଲେଇ ହେଇକି ଏମିତି ରଖିଦେଉଛୁ ଗୋଟେ ଜାଗାରେ। ତାପରେ ଏଇଟା ଆମେ ଗୋଟେ ଦିନ, ଗୋଟେ 2-3 ଘଣ୍ଟା ପୁରା ଶୁଖେଇ ଦେଉ ଖରାରେ। ତାପରେ ଏଇଟା ଆମେ ପ୍ରସ୍ତୁତ ହେଇଯିବ ଖଲିଦନା ପତ୍ରରେ। ଆଉ ଦେଖିପାରୁଥିବେ ଆପଣ, ଜୁମ୍ କରିକି ଦେଖିପାରୁଥିବେ କେମିତି କରାହେଉଛି। ତ ଦୁଇଟା ଅଛି ଆମର, ଯେଉଁ ବହି ଖୋଲିଲା ଭଳିଆ, ତାକୁ ଖୋଲିଦେବେ। ତାପରେ ଗୋଟେ ଭିତରେ ରଖିଦିଅନ୍ତି। ଓକେ, ଦେଖନ୍ତୁ, ଦେଖି ରଖିଦେଉଛି। ତ ଭିତରେ ଗୋଟେ ରହିଲା ଆଉ ଗୋଟେ ବାହାରେ ରହିଲା। ତ ୟାକୁ ସିଲେଇବେ କେମିତି ଦେଖନ୍ତୁ। ତ ଏମିତି ହେଇଗଲା ପରେ ୟାକୁ ସିଲେଇବା ପାଇଁ ରେଡ଼ି। ତ ଶିଖ ଦ୍ୱାରା ୟାକୁ ସିଲା ହେଇଯିବ। ଦେଖନ୍ତୁ କେମିତି ସିଲା ହେଉଛି। ଓକେ, ତ ସିଲେଇବା ହେଇଗଲା। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି କେମିତି ଦନା ପ୍ରସ୍ତୁତ ହେବ। ତ ବର୍ତ୍ତମାନ ଏବେ ଶିକ ଦ୍ୱାରା ଆମେ ଶିଆଳି ପତ୍ର ଏହାକୁ ଦନା ପ୍ରସ୍ତୁତ କରାହେବ। ଦେଖ କେମିତି ହେଉଛି। ତ ଦୁଇପଟେ ସିଲା ହେଉଛି, ସେପଟେ ସିଲା ହେଲା। ତ ଏପଟେ ଏମିତି ମୋଡ଼ିକି, ଗୋଟେ ଏମିତି ମୋଡ଼ି ହେଇକି, ଏପଟେ ଏମିତି ମୋଡ଼ି ହେଇକି ସିଲା ହେବ ଗୋଟେ ଥରକୁ, ହେଇଯିବ। ତ ହେଇଗଲା ଆମର ପ୍ରସ୍ତୁତ ଦନା ଏଟା, ଯାହାକି ତରକାରୀ ଖାଇବ, ଭଜା ଖାଇବ, ଯାହା ବି ଖାଇଲେ ରହିବ କିଛି। ତ ଦେଖିପାରୁଛନ୍ତି ଆମର ରେଡ଼ି ହେଇଗଲା ପୁରା ଖଲି ପତ୍ର ଦନା କେମିତି ପ୍ରସ୍ତୁତ ହେଉଛି, ଆପଣଙ୍କୁ ପୁରା ଦେଖାଇ ଦେଉଛି। ତ ଏଇଟା ଆମର ପଖାଳ ଖାଇପାରିବେ ଆପଣ ଏଠି, ଭାତ ବି ଖାଇପାରିବେ, ତ ଏଠି ଡାଲି ଖାଇପାରିବେ, ତରକାରୀ କରିପାରିବେ, ଯାହା ବି ଖାଇଲେ ଚଳିବ। ଏଠି ବି ସେ ସେମିତି। ତ ଦେଖନ୍ତୁ ଆପଣ, ଏଠି ଆମର ପାଣି ଅଛି। ପାଣି ପକାଇବା ଦେଖିବ, କିନ୍ତୁ ଏଇଟା ଆମର ଟୋଟାଲ୍ ଗଳିବ ବି ନାହିଁ। ଦେଖନ୍ତୁ ଆପଣ, ଦେଖାଇ ଦେଉଛି। ଓକେ, ତ ଦେଖୁଛନ୍ତି ପାଣି ପୁରା ଅଛି କିନ୍ତୁ ଗଳିବନି। ଦେଖ, ଦେଖାଇ ଦେଉଛି ଆପଣ ଭଲରେ ଦେଖନ୍ତୁ, କିଛି ଗଳିବାର ଚାନ୍ସ ନାହିଁ, ଗଳିବାର ଚାନ୍ସ ନାହିଁ। ତଳେ ଦେଖିଲେ ଦେଖନ୍ତୁ, ଗଳିବାର ଚାନ୍ସ ନାହିଁ। ରଖିଦେଲି। ଓକେ, ତ ରଖିଦେଲି ୟାକୁ। ଦେଖିପାରୁଥିବେ ପାଣି ଅଛି ଏଠି, ପାଣି ଅଛି, ଗଳିବାର ଚାନ୍ସ ନାହିଁ। ଦେଖନ୍ତୁ, ତଳେ ଡ୍ରପ୍ଟା ବି ପଡ଼ିନି। ଓକେ, ଏଥିରୁ ଆପଣ ଜାଣିପାରୁଥିବେ କେମିତି ଆମର ଦନା ପତ୍ର ସବୁ ସିଲେଇ ହେଉଛି କନ୍ଧମାଳ ଜିଲ୍ଲାରେ ଓଡ଼ିଶାର।